ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ମ୍ୟାକ୍ସିମମ୍ ପିଲାଙ୍କର ବର୍ତ୍ତମାନ ଖାଲି ଦୁଇଟା କ୍ୱାରି ଆସୁଛି। ନମ୍ବର ୱାନ୍, ସାର୍ ଆମର ରେଜଲ୍ଟ ଆଜି ବାହାରିବ ନା? ଆଜି ବାହାରିବ, ଆପଣ କହିଥିଲେ ଆଜି ବାହାରିବ ବୋଲି। ସେମାନଙ୍କୁ ବୋଧେ ଓଡ଼ିଆ ଟିକେ ବୁଝିବାରେ ଅସୁବିଧା। ମୁଁ କେବେ କହିଲି ଯେ ଆପଣଙ୍କର ରେଜଲ୍ଟ ଆଜି ବାହାରିବ? ଭିଡ଼ିଓ ଗୁଡ଼ା ଆପଣ ଦେଖୁନାହାନ୍ତି କି? ଭିଡ଼ିଓରେ ମୁଁ କହିଛି ମାର୍କ ହ୍ୟାଣ୍ଡ ଓଭର ହେବ। ମାର୍କ ହ୍ୟାଣ୍ଡ ଓଭର ଅର୍ଥ ପରୀକ୍ଷା ଆପଣଙ୍କର କିଏ କରିଛି? SSB ଓଡ଼ିଶା ପରୀକ୍ଷା କରିଛି। ଏବେ ସେ ଖାତା ଆପଣଙ୍କର ଦେଖିସାରିଦେଲା। ଏବେ ଆପଣ ଯାହା ମାର୍କ ରଖିନାହାନ୍ତି କି, ସେ ମାର୍କ ଗୁଡ଼ା ସେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଲା। ଏବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତା ଅନୁସାରେ ଯେଉଁଦିନ ଚାହିଁବ ସେଇଦିନ ଆପଣଙ୍କ ପାଇଁ ମାର୍କ ପବ୍ଲିଶ କରିବ, ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ କରିବ। ଜିନିଷ ଗୁଡ଼ା ବୁଝିବ ନା କ'ଣ କହୁଛି? ମାର୍କ ହ୍ୟାଣ୍ଡ ଓଭର ଆପଣଙ୍କର ହୋଇଯାଇଛି। ଆଜି ମାର୍କ ହ୍ୟାଣ୍ଡ ଓଭର ସରିଗଲା। ଏବେ ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେବେ ଚାହିଁବ ସେଇଦିନ ଆପଣଙ୍କର ମାର୍କ ପବ୍ଲିଶ ହେବ, ଦେନ୍ ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ। ବଡ଼ ବଡ଼ ନ୍ୟୁଜ୍ ପେପରରେ ଏଡ୍ ଆସିବ ଯେ କେଉଁ ଦିନ ଆପଣଙ୍କର ଏଇ ଯେଉଁ ମାର୍କ ପବ୍ଲିଶ ହେବ, ମାନେ ଆପଣ ନିଜର ମାର୍କ ଚେକ୍ କରିପାରିବେ। କେଉଁ ଦିନ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ, ଥାର୍ଡ଼ ମେରିଟ୍ ଲିଷ୍ଟ କେବେ, ଏମିତି ପୁରା ହେଡ଼ିଂ ଆପଣଙ୍କର ବଡ଼ ବଡ଼ ନ୍ୟୁଜ୍ ପେପରରେ ପବ୍ଲିଶ ହେବ। ଆଜି ମାର୍କ ହ୍ୟାଣ୍ଡ ଓଭର ହେଲା। ହ୍ୟାଣ୍ଡ ଓଭର ମାନେ SSB ଓଡ଼ିଶା ଯେଉଁ ପରୀକ୍ଷା କରିଥିଲା ଆପଣଙ୍କର ସମସ୍ତଙ୍କର ମାର୍କ ସିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠାଇ ଦେଇଛି। ଠିକ୍ ଅଛି, ଆପଣମାନେ ଏବେ ଖୁସି ତ? ସେକେଣ୍ଡ ଆପଣଙ୍କର କୁଆରି, ସାର୍ BED ପରୀକ୍ଷା 2025 ପାଇଁ କେବେଠୁ ଆମେ ସବସ୍କ୍ରିପ୍ସନ୍ ନେବୁ, କ୍ଲାସ୍ କରିବୁ? ଏବେ ତ ଆପଣଙ୍କର BED ପାଇଁ ନୂଆ ବେଚ୍ ଲଞ୍ଚ ହେଇନି। ଏବେ ଆପଣମାନେ CT ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନେ ଏନରୋଲ୍ ହୋଇପାରିବେ 30 ସେପ୍ଟେମ୍ବରରେ। ମାନେ CT ପରୀକ୍ଷା ସରିଲା ପର୍ଯ୍ୟନ୍ତ ଆପଣଙ୍କ ରହିବ। ଠିକ୍ ଅଛି, BED ର ନୂଆ ବେଚ୍ 17 ଅଗଷ୍ଟ ପରେ ଲଞ୍ଚ ହେବ। 17 ଅଗଷ୍ଟ ପରେ ତ ଆପଣମାନେ 17 ଯେଉଁଦିନ ପ୍ଲାନିଂ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ ହେବ ସେଇଦିନ ପାଖରୁ ଆପଣଙ୍କର ନୂଆ ହେବ। ନୂଆ ବେଚ୍ ଲେଖା ଆସିବ ଯେ CT BED 2025 ଲେଖା ଆସିବ। 2025 କି 2024? ଆଉ ଯେଉଁମାନେ BED ଆପ୍ଲାଏ କରିଛ ନା, CT ବି ଆପ୍ଲାଏ କରିଦିଅ। ଆଖି ବୁଝିକି କ୍ୱାଲିଫାଇ, ଦେଖୁ ଦେଖୁ କ୍ୱାଲିଫାଇ, କିଛି ନୂଆ ଜିନିଷ କରିବାର ନାହିଁ। କେବଳ ପ୍ଲାନିଂ ଭିଡ଼ିଓ ଦେଖିଦେବ, ଯେତିକି କ୍ଲାସ୍ ହେଉଛି କର। ଏମିତି ବି ଟିକିଏ ଡିଲେ ହେବ ନା ଆଡ଼ମିସନ୍? ଆପଣଙ୍କର ତ ମାର୍କ ଆପଣଙ୍କର ପବ୍ଲିଶ ହୋଇଗଲା, ମାନେ ସେୟାର କରିଦିଆହେଲା। ଏବେ ଆପଣମାନେ ଖୁସି ତ? ଆନ୍ସର୍ କି ଆପଣ ଜାଣିନାହାନ୍ତି? କେତା ଠିକ୍ କେତା ଭୁଲ ଆପଣ କିଛି ଜାଣିନାହାନ୍ତି? ରିଟ୍ୱିଟ୍ କରିବା ପାଇଁ କହିଲେ ଆପଣ ରିଟ୍ୱିଟ୍ କରୁନାହାନ୍ତି? କିଛି ଅସୁବିଧା ନାହିଁ, ଆପଣମାନେ ଖୁସି ତ, ମୋର ବି ଖୁସି। ଆଉ ଠିକ୍ ଅଛି ନା, ପରବର୍ତ୍ତୀ ସମୟରେ ଆପଣ ଏଇ ଜିନିଷଟା ମୋତେ କହିବେନି, ସାର୍ ମୁଁ ଅଧିକ ଠିକ୍ କରିଥିଲି କିନ୍ତୁ ମୋର ମାର୍କ କମିଗଲା, କହିବେନି। କାହିଁକିନା ମୁଁ ଆପଣଙ୍କୁ ହେଲ୍ପ କରିପାରିବି ନାହିଁ, ଯେହେତୁ ଆପଣଙ୍କ ପାଖରେ ଆନ୍ସର୍ କି ନାହିଁ, ମୁଁ ଆପଣଙ୍କୁ ଆଉ କେମିତି ହେଲ୍ପ କରିପାରିବି? ଆପଣ କେତା ଠିକ୍ କରିଛନ୍ତି, କେତା ଭୁଲ କରିଛନ୍ତି, କିଛି ପ୍ରୁଫ୍ ହିଁ ନାହିଁ, ମୁଁ ଆପଣଙ୍କୁ ଆଉ କେମିତି ହେଲ୍ପ କରିବି? କରିପାରିବି? କରିପାରିବିନି। ଇତିହାସରେ କୌଣସି ଗୋଟେ ପରୀକ୍ଷା ହେଇଛି କି ଯେଉଁ ପରୀକ୍ଷାରେ ଆପଣଙ୍କର ରେଜଲ୍ଟ ଆପଣଙ୍କର, ମାନେ ଆପଣଙ୍କର ମାର୍କ ସେୟାର କରିଦିଆଯାଏ, ଯିଏ ପରୀକ୍ଷା କରିଛି ସେ ତାର ମାର୍କ ସେୟାର କରିଦେଲାଣି ବିନା ଆପଣଙ୍କର ଆନ୍ସର୍ କି ସେୟାର କରିକି? ପୃଥିବୀରେ କେବେ କୌଣସି ପରୀକ୍ଷା ହେଇଛି ଦେଖିଛନ୍ତି ଆପଣ? ଦେଖିନଥିବେ ନା, ପ୍ରଥମ ଥର ପାଇଁ ଦେଖନ୍ତୁ। ଏମିତି ବି ଆପଣଙ୍କର ଓଡ଼ିଶାରେ ଗୋଟିଏ ଅର୍ଗାନାଇଜେସନ୍ ଅଛି, ସେ ଆପଣଙ୍କୁ କେମିତି ଆପଣଙ୍କର ନଚଉଛି। 8 ବର୍ଷ ହେଲା ଆପଣଙ୍କର PG ଆନ୍ସର୍ କି ବାହାରୁନି। BED ଆପଣଙ୍କର ଗତ ବର୍ଷ କେତେ ଆପଣଙ୍କର କମ୍ପ୍ଲେନ୍ କରି କରି, କେତେ କମ୍ପ୍ଲେନ୍ କରି କରି, ମାନେ ସେ ଗୋଟେ ମଜାକ ଚଲାଉଛନ୍ତି, ମଜାକ। ଠିକ୍ ଅଛି ନା, ଦେଖପଡ଼ୁଛି ଏମିତି ବି ଗୋଟେ ଅର୍ଗାନାଇଜେସନ୍ ଦେଖପଡ଼ୁଛି, ତେଣୁକରି ଆପଣମାନଙ୍କୁ ମୁଁ କ'ଣ କହିବି? ଠିକ୍ ଅଛି, ତ ଆପଣମାନେ ବୁଝିଗଲେ ନା କେବେ ଆପଣଙ୍କ ରେଜଲ୍ଟ କେବେ ପବ୍ଲିଶ ହେବ? ମାର୍କ ଆପଣଙ୍କର ହ୍ୟାଣ୍ଡ ଓଭର ହୋଇଗଲାଣି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଆଉ ମାର୍କରେ କିଛି ଆପଣଙ୍କର ଚେଞ୍ଜେସ୍ ହେବ ନାହିଁ। ଯେତେ କାନ୍ଦନ୍ତୁ ଯାହା କରନ୍ତୁ କିଛି ହେବ ନାହିଁ, ଆନ୍ସର୍ କି ହିଁ ପବ୍ଲିଶ ହେଇନି, କ'ଣ କରାଯିବ? ଠିକ୍ ଅଛି, କିଛି କରିହେବନି। ଆଉ ତାପରେ ବଡ଼ ବଡ଼ ପେପରରେ ବଡ଼ ବଡ଼ ହେଡ଼ିଂ ଆପଣଙ୍କର ବାହାରିବ ଯେ କେଉଁ ଦିନ ଆପଣମାନେ ସ୍କୋର କାର୍ଡ଼ ଚେକ୍ କରିବେ, ଫାର୍ଷ୍ଟ ମେରିଟ୍ ଲିଷ୍ଟ କେବେ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ, ଏମିତି ବାହାରିବ। ଯେଉଁ କଲେଜରେ ହେଇଥିବ ସେଇଠି ଆପଣ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ଅଟନ୍ତି। ଠିକ୍ ଅଛି, ଯଦି ଆପଣ ଆଡ଼ମିସନ୍ ନ କରିବେ ଦେନ୍ ଏଇ ବର୍ଷ 2024 ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଯଦି ଆପଣ ସିଲେକ୍ସନ୍ ହେଇଛି ଆଉ ଆପଣ ଆଡ଼ମିସନ୍ କରୁନାହାନ୍ତି ତ ଆପଣ ଚାହିଁଲେ ପୁଣି ନେକ୍ସଟ ଇୟର୍କୁ ଆଡ଼ମିସନ୍ କରିପାରିବେ, ନୋ ପ୍ରୋବ୍ଲେମ୍। ବଟ୍ ଯଦି ଆପଣଙ୍କର ସିଲେକ୍ସନ୍ ହେଲା ଆଉ ଆପଣ ଆଡ଼ମିସନ୍ କରୁନାହାନ୍ତି ନା, ଦେନ୍ ଏଇ ବର୍ଷ 2024 ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି, ଆଡ଼ମିସନ୍ କମ୍ପଲସରି, ଆଡ଼ମିସନ୍ ହେବା ପାଇଁ ଆପଣ ବାଧ୍ୟ ଅଟନ୍ତି।
ঠিক আছে। তাপরে পুনি আপনি চাইলে স্লাইড অপ করে পারিবে, স্লাইড অপ মানে উপর পটে কোনসি বি কলেজ পাই আপনি অ্যাপ্লাই করে পারিবে, আউ স্লাইড অপ হয়ে পারিব, স্লাইড ডাউন হবনি, আউ উপর পটে যাহা বি আপনকর কলেজ আসিব সেইটি মধ্য আপন অ্যাডমিশন করা পাই বাধ্য, ঠিক আছে, বুঝা পড়ুছি। তো এইসব জিনিস তো আপনকর ইচ্ছা, আপনকর অ্যানসর কি দরকার নাই, আপনি জানবা পাই বি চাহু নাহান্তি আপন মানে, ঠিক আছে না, আপন মানে বি সে পিজি পিলাঙ্ক ভড়িয়া ও চালিছি চালিছি পরীক্ষা দেই চালো, কোন দরকার মার্ক ফার্ক নাই রে, কোন দরকার কেতা ঠিক হলা কেতা ভুল হলা জাণিকি আউ কোন করিব, পড়াপড়ি কিছু করুলে সিনা, ঠিক আছে। তেমন করে কাইন্ডলি রিট্রুইট করা চাইলে কর, নাই চাহছ করনি, আপনার ইচ্ছা। ভবিষ্যতের আপন মানে যেবে বি আপন মানে এসএসবি ওড়িশা অধীনরে এমতি পরীক্ষা দেবে না, আপন মানে এমিতি কাহি প্রবলেম ফেস করুতিবে, ঠিক আছে। তেমন করে চিন্তা করন্তু আপন মানে কোন করিবা পাই চাহুচন্তি, কোন করিবা পাই চাহুনান্তি, আপনার ইচ্ছা। থ্যাংক ইউ, জয় জগন্নাথ, ধন্যবাদ, থ্যাংক ইউ।